ହରେ କୃଷ୍ଣ। ଯଦି ଆପଣ ଭଗବାନ ଉପରେ ଅତୁଟ ବିଶ୍ୱାସ କରୁଛନ୍ତି, ଗୀତା ପଢ଼ୁଛନ୍ତି, ମନ୍ଦିର ଯାଉଛନ୍ତି ଆଉ ସାଧୁ ସନ୍ଥମାନଙ୍କର ସମ୍ମାନ କରୁଛନ୍ତି, ତାହେଲେ ଆପଣଙ୍କ ଭିତରେ ସଂସ୍କାର ବଢ଼ିବ। ସଂସ୍କାର ବଢ଼ିଲେ ଶାନ୍ତି, ସୁଖ ଆଉ ସନ୍ତୁଷ୍ଟ ସବୁବେଳେ ଆପଣ ରହିବେ। କିନ୍ତୁ ଯଦି ଭଗବାନ ଉପରେ ଆପଣ ବିଶ୍ୱାସ କମ୍ କରିଦେଉଛନ୍ତି, ତାହେଲେ ଚିନ୍ତା ବଢ଼ିବ, ଅଶାନ୍ତି ବଢ଼ିବ। ସଂସ୍କାର ବଦଳରେ ଆପଣଙ୍କ ଭିତରେ ଅହଙ୍କାର ଆସିବ। ଅହଙ୍କାର ଯେତେବେଳେ ଆସିବ, ନିଜ ଭିତରେ କର୍ତ୍ତା ଭାବନା ଆସିବ ଆଉ ସବୁବେଳେ ମନ ଦୁଃଖରେ ଯିବ। ଯେତେ ପାଇଲେ ବି ମାନେ କିଛି ଖାଲି ଖାଲି ଲାଗିବ ଆଉ ଅଶାନ୍ତି ସବୁବେଳେ, କେଉଁଥିରେ ସନ୍ତୁଷ୍ଟ ପାଇବେନି। ତ ଭଗବାନ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ସଂସ୍କାର ବଢ଼ୁଛି। ଆଉ ଯଦି ବିଶ୍ୱାସ କରୁନାହାନ୍ତି ଆଉ ଗୀତା ପଢ଼ୁନାହାନ୍ତି, ମନ୍ଦିର ଯାଉନାହାନ୍ତି, ତାହେଲେ ଆପଣଙ୍କ ଭିତରେ ଅହଙ୍କାର ବଢ଼ୁଛି। କିଛି ଲୋକ କୁହନ୍ତି କି କର୍ମ ଭଗବାନ। ଯଦି କର୍ମ ଭଗବାନ, ତାହେଲେ ମନରେ ଏତେ ଅଶାନ୍ତି, ଚିନ୍ତା, ଦୁଃଖ, କଷ୍ଟ କ'ଣ ପାଇଁ ଆସୁଛି? କାହିଁକି, ଥରେ ଭାବନ୍ତୁ। କାହିଁକି ନା ଆମେ କର୍ମ ଭଗବାନ କହିକି ନିଜକୁ କର୍ତ୍ତା ଭାବି ଦିଅନ୍ତି ଆଉ କର୍ତ୍ତା ଭାବିଲେ ଅହଙ୍କାର ଆସେ। ଅହଙ୍କାର ଆମକୁ ଆମର ଶ୍ରଦ୍ଧା, ବିଶ୍ୱାସ ଛଡ଼େଇ ନିଏ। ତ ଭଗବାନ ପାଇଁ କର୍ମ କରିବା ହିଁ କର୍ମ। ଆଉ କର୍ମ ଭଗବାନ କହିକି ମନ୍ଦିର ଯିବାନି କି ଗୀତା ପାଠ ପଢ଼ିବାନି କି ସାଧୁ ସନ୍ଥଙ୍କର ବାଣୀ ଶ୍ରବଣ କରିବାନି, ଏରା ହେଉଛି ବାହାନା। ତ ଭଗବାନ ପାଇଁ କର୍ମ କରନ୍ତୁ, ସବୁବେଳେ ଶାନ୍ତିରେ, ଖୁସିରେ ଆଉ ସନ୍ତୁଷ୍ଟରେ ରହିବେ। ଆଉ ଭଗବାନଙ୍କୁ କର୍ତ୍ତା ଭାବିବେ, ନିଜେ ଭଗବାନଙ୍କର ଗୋଟେ ସେବକ ଭାବିବେ ଆଉ ସବୁବେଳେ ମନ ପ୍ରସନ୍ନ ହେଇକି ଉଠିବ। ହରେ କୃଷ୍ଣ।